ବି ସପନରେ ଆସି ନେଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରଦ୍ଧାସ୍ କିଚେନ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସମସ୍ତଙ୍କର ଅତି ପ୍ରିୟ କାକେରା ପିଠା। ଚାଲନ୍ତୁ ଜାଣିବା କାକେରା ପିଠା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ଆମେ ନେଇଛୁ କିଛି ନଡ଼ିଆ କୋରା, ଗୁଡ଼, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ଚିନି, ଗୁଜୁରାତି ଗୁଣ୍ଡ ଏବଂ ସୁଜି। ପ୍ରଥମେ ପୁର ବନେଇବା ପାଇଁ ଗୋଟେ କଡ଼େଇରେ କିଛି ଗୁଡ଼ ନେଇ ତାକୁ ଲୋ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗୁଡ଼ଟି ମେଲ୍ଟ ହେଇ ଆସିଲେ ସେଥିରେ ରଖିଥିବା ନଡ଼ିଆ କୋରାକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ନଡ଼ିଆ କୋରାଟି ଗୁଡ଼ ସହିତ ଭଲ ଭାବରେ ମିକ୍ସ ହେଲା ପରେ ରଖିଥିବା କିଛି ଗୁଜୁରାତି ଗୁଣ୍ଡକୁ ଆମେ ସେଥିରେ ଦେଇଦେବା। ପୁରଟି ଭଲସେ ଖରଡ଼ି ହେଲା ପରେ ସେସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗୋଟେ କଡ଼େଇରେ କିଛି ପାଣି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ରଖିଥିବା କିଛି ତେଜପତ୍ର, ଏକଦମ ଅଳ୍ପ ପରିମାଣରେ ତେଲ ଟିକେ, ତା ସହିତ ଚିନିକୁ ଦେଇ, ଅଳ୍ପ ଗୁଜୁରାତି ଦେଇ ପାଣିକୁ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚିନିଟି ପାଣିରେ ପୁରା ମିଳେଇଗଲା ପରେ ରଖିଥିବା ସୁଜିକୁ ଧୀରେ ଧୀରେ କରି ଭଲ ଭାବରେ ପାଣିରେ ଦେବା। ମନେ ରଖିଥିବେ, କାକେରା ପିଠା କଲାବେଳେ ସବୁବେଳେ ସୁଜି ଯେତିକି ପରିମାଣରେ ନେବେ, ତା'ର ଡବଲ୍ ପରିମାଣରେ ଆପଣଙ୍କୁ ପାଣି ନେବାକୁ ପଡ଼ିବ। ତେବେ ଯାଇ କାକେରା ପିଠାର ଜନ୍ତନୀଟା ପରଫେକ୍ଟ ବନିବ। ସୁଜିକୁ ଧୀରେ ଧୀରେ ପାଣି ସହିତ ଭଲ ଭାବରେ ମିଶିବାକୁ ଦେବେ। ତାପରେ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବେ। ଏବେ ଆମର କାକେରା ପିଠା ପାଇଁ ଜନ୍ତନୀ ପୁରା ରେଡ଼ି ହୋଇସାରିଛି। ଏବେ ଜନ୍ତନୀକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ କଡ଼େଇରେ କିଛି ତେଲ ନେଇ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ଛାଡ଼ିଦେବେ। ଜନ୍ତନୀ ଥଣ୍ଡା ହେଲା ପରେ କିଛି ପାଣି ହାତରେ ନେଇ ଟିକେ ଟିକେ ଲଗେଇ ମଝିରେ ମଝିରେ ପୁର ଦେଇ ପିଠା ଗଢ଼ିବା ଆରମ୍ଭ କରିଦେବେ। ଏବେ ଆମ ପିଠା ଗଢ଼ିବା ସରିସାରିଛି। ଏବେ ଚାଲନ୍ତୁ ପୂର୍ବରୁ ଗରମ ହେଉଥିବା ତେଲରେ ପିଠା ଛାଣିବା ଆରମ୍ଭ କରିବା। ଗୋଟେ ସାଇଡ଼୍ ପିଠାର ବ୍ରାଉନ୍ ହେଲା ପରେ ତାକୁ ପଲଟେଇ ପଲଟେଇ ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଣିବା। କାକେରା ପିଠା ଛାଣିଲା ବେଳେ ସବୁବେଳେ ଆଞ୍ଚକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ବନିଗଲା ଆମର ଆଉ ଆପଣଙ୍କର ଅତି ପ୍ରିୟର କାକେରା ପିଠା। ଘରେ ନିହାତି ଏଇ ପିଠାକୁ ଟ୍ରାଏ କରିବେ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।